ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ମହାନଦୀରୁ ବାହାରିଥିବା ଏକ ପ୍ରମୁଖ ଶାଖା ନଦୀର ନାମ କ'ଣ? ଉତ୍ତର, କାଠଯୋଡ଼ି ବା ବିରୂପା, କୁଆଖାଇ। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଉତ୍ତର, ମହାନଦୀ। ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀର ମିଶ୍ରଣରେ ସୃଷ୍ଟି ହୋଇଛି? ଉତ୍ତର, ଶଙ୍ଖ ଏବଂ ଦକ୍ଷିଣ କୋଏଲ। ବୈତରଣୀ ନଦୀ କେଉଁ ପାହାଡ଼ରୁ ବାହାରିଛି? ଉତ୍ତର, କେନ୍ଦୁଝର ଜିଲ୍ଲାର ଗୋନାସିକା ପାହାଡ଼। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଉତ୍ତର, ମହାନଦୀ। ଓଡ଼ିଶାର କେଉଁ ନଦୀ ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରିଛି? ଉତ୍ତର, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା। ଋଷିକୁଲ୍ୟା ନଦୀ କେଉଁ ଜିଲ୍ଲାରୁ ବାହାରିଛି? ଉତ୍ତର, କନ୍ଧମାଳ ଜିଲ୍ଲା, ଦାରିଙ୍ଗବାଡ଼ି। ବାଂଶଧାରା ନଦୀ ଓଡ଼ିଶାର କେଉଁ ଭାଗରେ ପ୍ରବାହିତ ହୁଏ? ଉତ୍ତର, ଦକ୍ଷିଣ ଓଡ଼ିଶା। କେଉଁ ନଦୀ କୂଳରେ ଓଡ଼ିଶାର ଇସ୍ପାତ ସହର ରାଉରକେଲା ଅବସ୍ଥିତ? ଉତ୍ତର, ବ୍ରାହ୍ମଣୀ ନଦୀ।